35% ସଂଖ୍ୟାଲଘୁ ନୁହନ୍ତି ବୋଲି କହିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଆସାମ ଦ୍ୱିତୀୟ କାଶ୍ମୀର ହେବା ସମ୍ପର୍କରେ ହେମନ୍ତ ରଖିଲେ ପ୍ରତିକ୍ରିୟା, କହିଲେ ଯେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ମନରେ ଭୟକୁ ଦୂର କରିବାର କର୍ତ୍ତବ୍ୟ ମୁସଲମାନମାନଙ୍କର। ଆସାମ ହେଉଛି ଏପରି ଏକ ରାଜ୍ୟ ଯେଉଁଠାରେ ମୁସଲମାନମାନଙ୍କ ସଂଖ୍ୟା ଖୁବ୍ ଅଧିକ, ତଥାପି ସେଠାରେ ମୁସଲମାନମାନଙ୍କୁ ସଂଖ୍ୟାଲଘୁ ବୋଲି କୁହାଯାଉଛି। ତେବେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଆସାମରେ ମୁସଲମାନମାନେ ସଂଖ୍ୟାଲଘୁ ହୋଇପାରିବେ ନାହିଁ, କାରଣ ମୁସଲମାନମାନଙ୍କ ସଂଖ୍ୟା ରାଜ୍ୟରେ 35% ରହିଛି। ଆଜି ଏପରି ସ୍ଥିତି ରହିଛି ଯେ ଏହି ସମ୍ପ୍ରଦାୟର ଲୋକ ନା କେବଳ ବିରୋଧୀ ଦଳରେ ଅଛନ୍ତି, ବରଂ ସେମାନଙ୍କ ନିକଟରେ ସମାନ ସୁଯୋଗ ରହିଛି। ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଆସାମର ଜନଜାତିମାନଙ୍କର ଅଧିକାରର ସୁରକ୍ଷା କରିବା ଆମର କର୍ତ୍ତବ୍ୟ, ସେମାନଙ୍କ ଜମି ଉପରେ କାହାର କବ୍ଜା ହେବା ଉଚିତ ନୁହେଁ। ଷଷ୍ଠ ସିଡ୍ୟୁଲରେ ଆସୁଥିବା ଜନଜାତିମାନଙ୍କର ଭୂମି ଉପରେ କବ୍ଜା କରାଯାଇପାରିବ ନାହିଁ। ଯଦି ବୋରା ଓ କଲିତା ଜନଜାତିମାନଙ୍କର ଜମିକୁ ନେଇଯାଉନାହାନ୍ତି, ତେବେ ଇସଲାମ ଓ ରହମାନଙ୍କୁ ମଧ୍ୟ ସେମାନଙ୍କର ଜମିକୁ କବ୍ଜା କରିବା ଉଚିତ ନୁହେଁ। ସେ କହିଛନ୍ତି ଯେ କ୍ଷମତା ଆସିବା ସହ କିଛି ଦାୟିତ୍ୱ ମଧ୍ୟ ଆସିଥାଏ। ଆସାମରେ ମୁସଲମାନମାନଙ୍କର ସଂଖ୍ୟା 35% ରହିଛି, ରାଜ୍ୟର ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ, ହେଲେ ରାଜ୍ୟର ଲୋକମାନେ ଡରି ରହିଛନ୍ତି। ସେମାନଙ୍କ ମନରେ ଏହି ଭୟ ରହିଛି ଯେ ସେମାନଙ୍କର ସଭ୍ୟତା ଓ ସଂସ୍କୃତି ଆଗାମୀ ଦିନରେ ବଞ୍ଚି ରହିବ ତ, ସଦ୍ଭାବ ଉଭୟ ପକ୍ଷରୁ ହୁଏ ବୋଲି ଶ୍ରୀ ଶର୍ମା କହିଛନ୍ତି। ବିଶ୍ୱ ଶର୍ମା ଆହୁରି କହିଛନ୍ତି ଯେ କିଛି ଲୋକ ପଚାରୁଛନ୍ତି ଯେ ଆସାମର ଲୋକମାନଙ୍କର କ'ଣ କାଶ୍ମୀର ପଣ୍ଡିତଙ୍କ ଭଳି ସ୍ଥିତି ହେବାକୁ ଯାଉଛି, ଯେପରିକି କାଶ୍ମୀର ଫାଇଲ୍ସ ଫିଲ୍ମରେ ଦେଖାଯାଇଛି। ଆମର ଭୟକୁ ଦୂର କରିବାର ଦାୟିତ୍ୱ ହେଉଛି ମୁସଲମାନମାନଙ୍କର, ସେମାନେ ଆସାମର ଲୋକମାନଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଏଠାରେ ଆସାମ ଭଳି ସ୍ଥିତି ହେବ ନାହିଁ। ଆମର ସ୍ୱଦେଶୀ ମୁସଲମାନମାନେ ମଧ୍ୟ ଆପଣଙ୍କ ମୁସଲମାନମାନଙ୍କଠାରୁ ଡରି ରହନ୍ତି। ରାଜ୍ୟରେ 4% ସ୍ୱଦେଶୀ ଆସାମିଆ ମୁସଲମାନ ଥିବାବେଳେ ଅଧିକାଂଶ ବଙ୍ଗଳାଭାଷୀ ମୁସଲମାନ ରହିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟର କର୍ମଚାରୀମାନଙ୍କୁ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦି କାଶ୍ମୀର ଫାଇଲ୍ ଦେଖିବାକୁ ଅଧା ଦିନର ଛୁଟି ଦେବାକୁ ଘୋଷଣା କରିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।